ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ 50 ପ୍ରକାର ରୋଷେଇ କରିକି ଆମେ ହାଲିଆ। ଆଜି ରୋଷେଇରେ କ'ଣ ହେଇଛି? ଭାତ, ଡାଲି, ତରକାରୀ, ଆଉ ଗୋଟେ କ'ଣ ହେଇଛି ନା ସବୁଠୁ ସ୍ପେଶିଆଲ୍ କାଙ୍କଡ଼ ସନ୍ତୁଳା। ଆଉ ବୋଉଙ୍କ ପାଇଁ ବଢ଼ା ଚାଲିଛି। ବୋଉଙ୍କ ପାଖରେ ନେଇକି ଥୋଇଦେଲି। ବୋଉ ଖାଇ କ'ଣ କହୁଛନ୍ତି ଶୁଣିବା। ଜୟଗୁରୁ, ଜୟ ଜଗନ୍ନାଥ। ଆଉ ନାତୁଣୀ ମୋର ବକ ବକ କିରି ଚାହିଁଛି ଖାଇବ ବୋଲି। କ'ଣ ଖାଇବ ନା ଲୁଣ ଖାଇବ। ଆଉ ଆଜି କ'ଣ ଖାନା ପିନା? ବୋଉ, କ'ଣ ଖାଇଲ ଆଜି? ଭାତ, ପାମ୍ପଡ଼ ଆସିଗଲା, କାଙ୍କଡ଼ ଚଟଣି, ଆଉ ଏଇଟା କ'ଣ ନାଉ ପଡ଼ିକି, ବୁଟ ପଡ଼ିକି। ଖାଇବା ଶେଷରେ ପେଟୁର ଏଇଟା। ଆଉ ଟିକେ ଘିଅ ପକେଇଦେବ ଏଥିରେ। ଘିଅ ଟିକେ ପକେଇ। ବଡ଼ ବୋଉ ଖାଇବନି, ଘିଅ ଖାଇବନି ସିଏ। ତାକୁ ଘିଅ ରୁଚୁ ନାହିଁ। ହଁ, ଓମ୍ଫେଡ଼ ଘିଅ ଖାଉନି। ଆଜି ଖାନା ପିନା ଏତିକି। ପାଗ ଟିକେ ଭଲ ଅଛି, ଟିକେ ବର୍ଷା ଛାଡ଼ି ଯାଇଛି। ଠାକୁରଙ୍କ ଦୟାରୁ ବର୍ଷାଟା ଟିକେ ଛାଡ଼ିଯାଉ। ଆଉ ଆମର ଗୋଟେ କାମ ହେଉଛି, ଆମର ବୋରିଂ ଖୋଳା ହେଉଛି। କାମ ହେଉଛି ମାନେ ବୋରିଂଟା ଖୋଳା ହେଉଛି। ଆଉ ସେ ବର୍ଷାଟା ଛାଡ଼ିଗଲେ ହେବ। 4 ଦିନ ହେଲାଣି ଆସିକି ସେମାନେ ବସିଥିଲେ। ଆଉ ରହୁଛି, ଜୟ ଜଗନ୍ନାଥ।